PFI କରୁ, ଯେମିତି ଆମର ସାର୍ କହୁଥିଲେ, ସେ ତାକୁ ଯଦି ଜଣେ ହିନ୍ଦୁ କରୁଥାନ୍ତା ତାହା ମଧ୍ୟ ରାଷ୍ଟ୍ରଦ୍ରୋହରେ ଯିବ, ସେ କରେକ୍ଟ ତାକୁ ମୁସଲମାନ କଲେ ଯିବ, ଖ୍ରୀଷ୍ଟିଆନ କଲେ ଯିବ, ବିନା ଧର୍ମବାଲା ଯଦି ନାସ୍ତିକ ଆସ୍ତିକ ନିଜକୁ କହେ ମୁଁ ଧର୍ମରେ ବିଶ୍ୱାସ କରେ ନା, ମୁଁ ଏଥେଇଷ୍ଟ, ମୁଁ, ସେ ମଧ୍ୟ କଲେ ଯିବ। ତେଣୁ କ୍ରିମିନାଲ ଇଣ୍ଟେଣ୍ଟ, ମୂଳ କଥା ହଉଛି ଲ ଆମର କହୁଛି ଯେ କୌଣସି ହିଂସାତ୍ମକ ଭାବଧାରାକୁ ଉଦ୍ରେକ କରି ସଂଗଠନାତ୍ମକ କାର୍ଯ୍ୟ କରୁଥିବା ସମସ୍ତ ଲୋକଙ୍କ ବିରୁଦ୍ଧରେ ରାଷ୍ଟ୍ରର ଆଇନ ସେତିକି କଠୋର ହବ ଯେତିକି କଠୋର ହବା ଦରକାର ଆତଙ୍କବାଦୀ ବିରୁଦ୍ଧରେ, ଯେତିକି କଠୋର ହବ ବାହାରୁ ଆକ୍ରମଣ କରୁଥିବା ଶତ୍ରୁ ବିରୁଦ୍ଧରେ। ତେଣୁ ଏଠି ଦେଖିବାର ଅଛି ଯେ ବାହାରର ଶତ୍ରୁମାନଙ୍କ ସହିତ ମିଶି, ସେ ଚାଇନା କୁହନ୍ତୁ, ପାକିସ୍ତାନ କୁହନ୍ତୁ, ଅନ୍ୟ ରାଷ୍ଟ୍ର କୁହନ୍ତୁ, ତାଙ୍କ ସହିତ ମିଶି PFI ର କଣ ସମ୍ପର୍କ ଅଛି, ପଇସା କୋଉଠୁ ଆସୁଛି, ତାଙ୍କର ସେମାନେ ଚିନ୍ତା କରୁଛନ୍ତି ଭାୟଲେନ୍ସ କଥା, ଅସ୍ତ୍ରଶସ୍ତ୍ର କୋଣ ଯୋଗାଡ଼ କରିବେ, ତାଙ୍କର ଆଇଡିଓଲୋଜିକାଲ ସପୋର୍ଟ ସିଷ୍ଟମ କୋଉଠୁ ଆସୁଛି, ତାହା ମଧ୍ୟ ପୁଙ୍ଖାନୁପୁଙ୍ଖ ଇନ୍ଭେଷ୍ଟିଗେସନ ହବ। ତା ବିଷୟରେ ମଧ୍ୟ ଭାରତ ସରକାରଙ୍କୁ ବହୁ ଆଗରୁ ଜଣା ଅଛି। ତେଣୁ ଆଜି ଯୋଉ ରେଡ୍ ହେଇଛି, ସେଟା 24 ଘଣ୍ଟା ଭିତରେ ଓଭରନାଇଟ୍ କି ଚିନ୍ତା କରି କରାଯାଇ ନାହିଁ ଯେ ଆସନ୍ତାକାଲି ଏମିତି ହଉଛି କରିବା, ବହୁତ ଦିନ ଧରି ଆଙ୍କୁ ନଜରରେ ରଖାଯାଇଛି। ଯେତେବେଳେ ଆଙ୍କର କାର୍ଯ୍ୟ ଆଇନଗତ ଭାବରେ ଦେଶଦ୍ରୋହର ଯୋଉ, ଆମେ ତାକୁ କହୁ ଦେଶଦ୍ରୋହର ଯୋଉ ବାଉଣ୍ଡ୍ରି ଅଛି, ସେ ସୀମାକୁ ଲଙ୍ଘନ କରିବାକୁ ବସିଲାଣି, ସେତେବେଳେ ତାଙ୍କୁ ଆରେଷ୍ଟ କରାଯାଉଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ଭାରତ ସେଠି ଜାତୀୟତାବାଦରେ ବିଶ୍ୱାସ କରେ, ତା ସହିତ ସଂଗଠନାତ୍ମକ ଭାବରେ ମଧ୍ୟ ବିଶ୍ୱାସ କରେ ଯେ ବହୁତ, ଯୋଉଟା ଆମେ କହୁଛୁ ୟୁନିଟି ଇନ୍ ଡାଇଭରସିଟି, ତେଣୁ ବହୁତା ବହୁଧା ସଂସ୍କୃତି ଭିତରେ ଏକତ୍ୱ ବିଶ୍ୱାସ ରଖୁ। ତେଣୁ ସେଠି ଯେକୌଣସି ବ୍ୟକ୍ତି ରାଷ୍ଟ୍ର ବିରୁଦ୍ଧରେ କାର୍ଯ୍ୟ କରିବ, ତା ଯେତେବେଳେ ତା ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିବ, ତାଙ୍କୁ ନିଶ୍ଚିତ ଭାବରେ ଅଟକାଇବା, ଦମନ କରିବା, ରୋକିବା ଏବଂ ଆଇନର ସାମ୍ନା କରାଇବା ତଥା ଜେଲ ଭିତରେ ପୁରେଇବାର କାର୍ଯ୍ୟ ମଧ୍ୟ ଭାରତ ରାଷ୍ଟ୍ରର ଅଛି। ବର୍ତ୍ତମାନ କଥା ହଉଛି, ଦେଖନ୍ତୁ ମେନ୍ କଥା ହଉଛି, ଏମାନେ ଆକ୍ଚୁଆଲି ଆଜି କରିନାହାନ୍ତି ଏଭଳି କାଣ୍ଡ। 2006, 7, 8, 9 ଦକ୍ଷିଣ ଭାରତରେ, କର୍ଣ୍ଣାଟକରେ, କେରଳରେ ବିଭିନ୍ନ ଜାଗାରେ ଆଙ୍କ ନାଁରେ କେସ୍ ଅଛି, ଆଉ କିଛି କେସ୍କୁ ନେଇକି ରାଜନୀତିକରଣ ମଧ୍ୟ କରାଯାଏ। ତେଣୁ ଏବେ ବର୍ତ୍ତମାନ ଏମାନେ ଯୋଉଭଳି ଭାବରେ ମର୍ଡରରେ, ଆଉ ଧମକରେ, ଆଉ ଚୋରିରେ, ଲୁଟରେ, ଏସବୁଥିରୁ କନଭର୍ସନ୍ କରିବାରେ, ଧର୍ମାନ୍ତିକରଣ କରିବାରେ, ଏସବୁଥିରେ କେସ୍ ଆଙ୍କ ନାଁରେ ହଜାର କେସ୍ ଅଛି ସାରା ଭାରତରେ। ଏମାନେ ନୂତନ ଭାବରେ କେହି ଭାରତ ସରକାର କିଛି ଗୋଟେ ମୁସଲିମ ଉପରେ ଆକ୍ରମଣ କରାଯାଇ ନାହିଁ, ଏଠି ଦେଶ ଦ୍ରୋହୀ ଉପରେ ଆକ୍ରମଣ କରାଯାଇଛି। ଧର୍ମ ନାହିଁ ଏଠି, ଏଠି ଜାତି ନାହିଁ,